ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମେଘୁଆ ପାଗରେ ମୋ ମୁଣ୍ଡ ସଫା କରି ଗାଧେଇ ସାରିଲିନି, କାହିଁକି ନା ଆଜି ପ୍ରଥମାଷ୍ଟମୀ। ମା ଏପଟେ ଠାକୁରଙ୍କ ପୂଜା ଷ୍ଟାର୍ଟ କରିଦେଲେନି। ମୁଁ ତ ଘରର ବଡ଼ ଝିଅ, ସେଥିପାଇଁ ମୋ ନୂଆ ଡ୍ରେସ୍କୁ ଠାକୁରଙ୍କ ପାଖରେ ଲଗେଇ ଦେଇକି ମୋତେ ଦେଇଦେଲେ ପିନ୍ଧିବା ପାଇଁ। ମୋତେ ଚନ୍ଦନ ସିନ୍ଦୁର ଲଗେଇକି ବନ୍ଦେଇ ସାରିଲା ପରେ ପୂଜା ଶେଷ କରିକି ଆମେ ମା ଝିଅ ଚାଲୁ ରୋଷେଇ କରିବା ପାଇଁ। ଆଜି ତ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ହେଇଥିବ, ତ ଆମ ଘରେ ବି ମା ବନଉଛନ୍ତି। ଆମର ଏଠି ହଳଦୀ ପତ୍ର ମିଳିଲାନି, ସେଥିପାଇଁ ଆମେ କଦଳୀ ପତ୍ରରେ କାମ ଚଳେଇ ଦଉଛୁ। କଦଳୀ ପତ୍ରରେ ବିରି ଚାଉଳର ବେଟରକୁ ଦେଇକି, ତା ମଝିରେ ନଡ଼ିଆ ପୁରକୁ ଦେଇକି, କଦଳୀ ପତ୍ରକୁ ଫୋଲ୍ଡ କରିଦେଇକି 15 ମିନିଟ୍ ପାଇଁ ଇଡଲି ଛାଞ୍ଚରେ ଦେଇଦେବା ଷ୍ଟିମ୍ ପାଇଁ। ତାପରେ ରେଡି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ସାଙ୍ଗକୁ ମା ବନେଇଥିଲେ ଚକୁଳି ଆଉ ମଟର ତରକାରୀ। ମୁଁ ପୁରା ମନ ଶାନ୍ତି କରିକି ପେଟେ ଖାଇଦେଲି। ଆଉ ଯେଉଁଦିନ ମୁଢ଼ି ଖାଇବା କଥା ନୁହେଁ, ମୋତେ ସେଦିନ ବେଶୀ ମନ ହୁଏ ମୁଢ଼ି ଖାଇବା ପାଇଁ, ଆଉ ତା ସେଥିପାଇଁ ମା ପାଖରୁ ବହେ ଗାଳି ବି ଶୁଣେ। ତାପରେ ଚିକୁ ମୋ ପାଇଁକା ଚକୋଲେଟ୍ ନେଇକି ଆସିଥିଲା। ତାକୁ ମୁଁ ଚକୋଲେଟ୍ ଦେବା କଥା, କିନ୍ତୁ ସିଏ ମୋତେ ଦେଉଛି। ହଉ ଛାଡ଼, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।